Hello, welcome or welcome back to my mini vlog. ବହୁତ ଦିନ ପରେ ମୁଁ ଆସିଥିଲି ମୋ ବାପ ଘରକୁ। ତ ସକାଳୁ ସକାଳୁ ମା ଏଠି ବୃନ୍ଦାବତୀଙ୍କ ଠାରେ ମୁରୁଜ ପକାଉଥିଲା। ସେ ମାସ ସାରା, କାର୍ତ୍ତିକ ମାସ ସାରା ହିଁ ବୃନ୍ଦାବତୀଙ୍କ ଠାରେ ମୁରୁଜ ପକାଏ। ଆଉ ଏଠି ଆମର କେତେ ଗୁଡ଼ାଏ କଖାରୁ ଗଛ ଅଛି, ଯେଉଁଥିରେ କି ବହୁତ ଗୁଡ଼ାଏ ଫୁଲ। ମା ତାର ଏଠି ରୋଷେଇ କରୁଥିଲା, ମୁଁ ଲୁଚିକି ଭିଡ଼ିଓ ବନାଉଥିଲି। କହିଲା, ଦେଖେ, ଭିଡ଼ିଓ କୁଆଡ଼େ ଛାଡ଼ିବୁନି, ନହେଲେ ତୋର ଦିନକୁ ମୋର ଦିନେ। ମୁଁ କ'ଣ ଶୁଣିବା ଲୋକ? ମୁଁ ସେଇଗୁଡ଼ାକ ହିଁ ପକେଇଛି। ଏଠି ଆମର ହଳ କରାଯାଇଛି, ଯେହେତୁ କିଛି ପରିବା ଗଛ ଲଗାଯିବ। ସବୁଦିନ ତ ପରିବା କିଣିକି ଖାଇ ହେବନି, ପରିବା ଦର ଯାହା ହେଲାଣି। ମା ତାର ରୋଷେଇ କାମରେ ବ୍ୟସ୍ତ ଅଛି। ସେ ଏଠି କଲରା ଚିପ୍ସ ଛାଣୁଥିଲା। ଏଠି ଆମର ବାଇଗଣ ଗଛ କେତେ ଗୁଡ଼ାଏ ଲଗାଯାଇଛି, କେତେ ସୁନ୍ଦର ସୁନ୍ଦର ଫଳିଛି। ଏଠି କାକୁଡ଼ି ଗଛ ବି ଅଛି, କେତେ ସାରା କଷି ପଡ଼ିଛି ଦେଖନ୍ତୁ। କଲରା ଗଛ ବି ରୁଆଯାଇଛି। ସବୁ ଗଛ କିଛି କିଛି ରୁଆଯାଇଛି। ଯେହେତୁ ପରିବା ରେଟ୍ ଯାହା ହେଲାଣି, ସବୁ ତ କିଣିକି ଖାଇ ହେବନି, ତ କିଛି କିଛି ଖାଇବା ପାଇଁ ହିଁ ଏଠି ଲଗାଯାଇଛି। ଏଇଠି ଗୋଟେ ଦେଖନ୍ତୁ, କେତେ ବଡ଼ କାକୁଡ଼ିଟିଏ ହେଇଛି।